ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ଦେଇ ଯିବୁ ଭୁବନେଶ୍ୱରର ଏକ ନମ୍ବର ପରିବା ମାର୍କେଟକୁ, ଯେଉଁଟା ବହୁତ ବଡ଼ ମାର୍କେଟ କୁହନ୍ତି ଭୁବନେଶ୍ୱର। ଭାଇ ରସୁଣ କେତେ, ଅଦା କେତେ ଅଛି? ଆପଣମାନେ ଦେଖିଲେ ଭୁବନେଶ୍ୱର ପରିବା ମାର୍କେଟ, ତ ତା ପରିବା ଏବେ ଟିକେ ଦର ଟିକେ କମ୍ ଅଛି, ଆଗକୁ ବହୁତ ଥିଲା ଦର। ତ ଏବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ।